ଐତିହାସିକ ଗୌରାଟିକିରି ପୀଠକୁ ପାଲଟିଛି ଏବେ ଫଟା ରାସ୍ତା। ଏ ରାସ୍ତା ଦେଇ ପ୍ରତିଦିନ ଯିବା ଆସିବା କରୁଥିବା ଲୋକଙ୍କ ପାଇଁ ମଧ୍ୟ ରାସ୍ତା ପାଲଟିଛି ମରଣ ଜନ୍ତା। ତେବେ ଏହି ରାସ୍ତା ଉପରେ ପ୍ରାୟ 2ଟି ପଞ୍ଚାୟତରୁ 3ଟି ପଞ୍ଚାୟତ ନିର୍ଭର କରୁଥିଲା ବେଳେ ତେବେ ଏହି ରାସ୍ତାରେ ପ୍ରତ୍ୟେକ ଦିନ 2ରୁ 3 ହଜାର ଲୋକ ଯାତାୟତ କରୁଛନ୍ତି। ତେବେ ଏଇ ଯେଉଁ ରାସ୍ତାକୁ ନେଇ ସ୍ଥାନୀୟ ବାସିନ୍ଦା ଲୋକମାନେ ଯେଉଁ ଧାମନଗରର ପ୍ରଶାସନକୁ ହେଉ କିମ୍ବା ଜିଲ୍ଲା ପ୍ରଶାସନକୁ ଭଦ୍ରକର ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଶୂନ। ତେବେ ଏହି ରାସ୍ତା 2011ରୁ ଏଇ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ କିନ୍ତୁ ଏଇ ଯେଉଁ ମୁଖ୍ୟତଃ ଯେଉଁ ରହିଛି ଦକ୍ଷିଣବାଡ଼ ଠାରୁ ନୂଆପଡ଼ା ଯେଉଁ ମଧ୍ୟସ୍ଥଳୀର ଯେଉଁ ବାଳି ପୋଲ ବ୍ରିଜ୍ ରହିଛି ସେଇଠି ଲୋକମାନଙ୍କର ଗୋଟେ ଦାବି ରହିଥିଲା ଯେ ଏହି ସ୍ଥାନରେ ଗୋଟିଏ କରାଯାଉ ସ୍ଥାୟୀ ସମାଧାନ ଯେଉଁ ଗୋଟେ ପୋଲ ନିର୍ମାଣ ହେଉ କିନ୍ତୁ ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଏଠି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ଯାହାକୁ ନେଇ ବର୍ଷାଦିନ କଥା କହିପାରିବା ବିଭିନ୍ନ ସମୟରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମ ପାଖରେ କିଛି ସ୍ଥାନୀୟ ଲୋକ ଅଛନ୍ତି ତାଙ୍କର ମଧ୍ୟ ନେବା ଯେଉଁ ମତାମତ ନେବା ଆଜ୍ଞା କ'ଣ କହିବେ ଏଇ ଯେଉଁ ରାସ୍ତାଟି ଦୀର୍ଘ ଦିନ ଧରି ଏଇଠି ଯେଉଁ ବାଳି ପୋଲ ରହିଛି ସବୁବେଳେ କେଉଁଠି ନା କେଉଁଠି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦେଖିବାକୁ ମିଳୁଛି ମଧ୍ୟ ଏଇଠି ଯେଉଁ ଜାଗାରେ ମଧ୍ୟ ଜୀବନ ମଧ୍ୟ ଲୋକଙ୍କର ଯାଇଛି। ତେବେ ଏ ନେଇ ଜଣେ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ ମତାମତ ରଖିବେ 2011 ମସିହାରେ MLMP ଏବଂ ଆମର ଲୋକାଲ ଯିଏ ସରପଞ୍ଚ ଇଏ ଧାମନଗରରୁ ମାନେ ସରସଦା ଯାଜପୁର ଟାଉନ ବହୁ ଲୋକ ଯିବା ଆସିବା ମାନେ ଗମନାଗମନ ନିର୍ଭର କରେ ତେଣୁ ଆମେ ଯଦି ଏଇଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ତାହେଲେ ଆମେ ଚିର ଉପକୃତ ହେବୁ। ନିଶ୍ଚିତ ଭାବରେ ଯେ ସ୍ଥାନୀୟ ବାସିନ୍ଦାଙ୍କର ମତାମତ କିଭଳି ଦେଖୁଥିଲେ କେଉଁଠି ନା କେଉଁଠି ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନାହିଁ। ନିଶ୍ଚିତ ଭାବରେ ଏଠିକାର ଯେଉଁ ଯୁବକମାନେ ଟ୍ୱିଟ୍ ହେଉ ଫେସବୁକ୍ ହେଉ ମାଧ୍ୟମରେ ସାମାଜିକ ଗଣମାଧ୍ୟମରେ ଅଭିଯୋଗ ମଧ୍ୟ ଜିଲ୍ଲା ପ୍ରଶାସନ କରିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ ଯାହାକୁ ନେଇ ସ୍ଥାନୀୟ ଯୁବକମାନେ ମଧ୍ୟ ଅସନ୍ତୋଷ ଦେଖିଅଛି। ତେବେ ସ୍କୁଲ ହେଉ କଲେଜ ହେଉ ଏଇପଟେ ମାର୍କେଟ ହେଉ ପ୍ରତିଦିନ ପିଲାଙ୍କ ଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଇ ରାସ୍ତା ଉପରେ ଯେଉଁ ରହିଛି 2ରୁ 3ଟି ପଞ୍ଚାୟତ ଯେଉଁ ନୂଆପଡ଼ା ହେଉ ମୁସ୍ତାପୁର ପଞ୍ଚାୟତର କୋରିଗାଁ ପଞ୍ଚାୟତ ଯେଉଁ ଭଣ୍ଡାରପୋଖରୀ ବ୍ଲକର ସମସ୍ତେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି ଧାମନଗରକୁ ଯିବା ଆସି ଯାତାୟତ କରୁଥିଲା ବେଳେ କିନ୍ତୁ ଏ ରାସ୍ତା ଆଜି ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ଜାଗାରେ ଯାହା ଦେଖିବାକୁ ମିଳୁଛି ଫାଟ ସୃଷ୍ଟି ହେଉଛି। ତେବେ ମୁଖ୍ୟତଃ ଏଇ ଯେଉଁ ବ୍ରିଜ୍ଟି ମଧ୍ୟ ବହୁ ଅସୁବିଧାର ଲୋକମାନେ ସମ୍ମୁଖୀନ ହେଉଛନ୍ତି। ତେବେ ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି ବୈଜ୍ଞାନିକ ବ୍ୟକ୍ତି ଅଛନ୍ତି ଆଜ୍ଞା କ'ଣ କହିବେ କିଭଳି ଦେଖୁଛନ୍ତି ଏ ରାସ୍ତା ଦୀର୍ଘ ଦିନ ଧରି ଏଇଠି ଏଇଭଳି ପଡ଼ିଛି ଫାଟିଗଲାଣି ମଧ୍ୟ ଏଇ ରାସ୍ତାକୁ ନେଇକି କେତେ ଅସୁସ୍ଥ ଦେଖାଯାଉଛି ଆପଣଙ୍କ ଭିତରେ 2011 ମସିହା ଠାରୁ ଏ ରାସ୍ତା ଏପରି ଅବସ୍ଥାକୁ ଆସୁଛି ଯେ କି ଦୁଇଟା ଲୋକ ବି ମରିଗଲେଣି ଏ ରାସ୍ତା ଫାଟି ଯେଉଁ ଅବସ୍ଥା ହେଉଛି କୌଣସି ପ୍ରକାର ଲୋକଙ୍କର ଯାତାୟାତ ଏକବାର ଅସୁବିଧା ଯାହା ହେଉ ଆମେ ବହୁତ ଚେଷ୍ଟା କରି ବହୁତ ଆଶା କରିଥିଲୁ BDO ତହସିଲଦାର MLO ମନ୍ତ୍ରୀ ପର୍ଯ୍ୟନ୍ତ ସେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ କରୁନାହାନ୍ତି ଯାହା ହେଉ ଆମେ ଏତେ ଆପତ୍ତି ଅଭିଯୋଗ କରୁଛୁ ଯେ କି ଆମକୁ ଶୀଘ୍ର ଏ ବ୍ୟବସ୍ଥାର ତୁରନ୍ତ କରାଯାଉ। ନିଶ୍ଚିତ ଭାବରେ ଜଣେ ବ୍ୟକ୍ତି କେମିତି ରଖୁଥିଲେ ତାଙ୍କର ଯେଉଁ ମତାମତ କହିପାରିବା ସେ ଯେଉଁ ଏ ରାସ୍ତାକୁ ନେଇକି କେଉଁଠି ନା କେଉଁଠି ସ୍ଥାନୀୟ ବାସିନ୍ଦା ଚିନ୍ତାରେ ରହିଛନ୍ତି। ତେବେ ଏ ରାସ୍ତା ପ୍ରତି ଧାମନଗର ପ୍ରଶାସନ ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗ ନିଶ୍ଚିତ ଭାବରେ ଏଇ ଯେଉଁ ରାସ୍ତା ପ୍ରତି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନେବାର ଅଛି ଏଇ ଯେଉଁ ରାସ୍ତାକୁ କିଭଳି ଭଲ ଭାବରେ ମରାମତି କରାଯାଏ ଲୋକମାନେ ଯାତାୟତ ଭଲ ଭାବରେ କରିପାରିବେ ସେ ନେଇ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ବ୍ଲକ ପ୍ରଶାସନ ପ୍ରତି ଏ ପ୍ରତି ଧ୍ୟାନ ଦେବାର ଅଛି। ତେବେ ଏଇ ଯେଉଁ ରାସ୍ତାକୁ ନେଇ ଲୋକମାନେ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ତେବେ ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କର ମଧ୍ୟ ମତାମତ ନେବା ଆଜ୍ଞା କ'ଣ କହିବେ କିଭଳି ଦେଖୁଛନ୍ତି ଏ ରାସ୍ତା ଆପଣ ଏଇ ରାସ୍ତା ଦେଇ ପ୍ରତିଦିନ ଯିବା ଆସିବା କରୁଛନ୍ତି କିଭଳି ଦେଖୁଛନ୍ତି 2011 ମସିହାରେ ଆଜ୍ଞା ରାସ୍ତା ପାଇଁ ଆମେ ବହୁତ କମ୍ପ୍ଲେନ୍ କଲୁ ବିରୋଧ କଲୁ ବାଟରେ ବସିଲୁ ଧାରଣା ପଡ଼ିଲୁ ତଥାପି ହେଲାନି ଦୁଇ ଜଣ ଲୋକ ବି ମଲେ ତା ପାଇଁ ବି ସରପଞ୍ଚ MLO ସବୁ ଆସିଲେ ସେ କିଛି ହେଲାନି ରାସ୍ତାଟା ଆଜ୍ଞା ହୋଇପାରୁନାହିଁ ଆମେ ବି ଯିବା ଆସିବା ବର୍ଷା ପାଣି ହେଲାକୁ 3ଟା 4ଟା ପଞ୍ଚାୟତର ଲୋକ ଯିବା ଆସିବା କରିପାରୁନୁ ବହୁତ ଅସୁବିଧା ହେଉଛି ସରକାର କିଛି କଲେ ଆମେ ଯିବା ଆସିବା ପାଇଁ ଟିକେ ସୁବିଧା ହୁଅନ୍ତା। ନିଶ୍ଚିତ ଭାବରେ ସବୁ ଏଇ ସରକାରଙ୍କ ଉପରେ ନିର୍ଭର କରୁଥିବା ଲୋକମାନେ ଆଜି ଏଇ ରାସ୍ତାକୁ ନେଇକି କେଉଁଠି ନା କେଉଁଠି ଚିନ୍ତା ରହିଛନ୍ତି। ତେବେ ଏଇ ରାସ୍ତାକୁ କ'ଣ ପାଇଁ ଯେଉଁ ବ୍ଲକ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନାହିଁ ଏ ନେଇ ଆନ୍ଦୋଳନ ମଧ୍ୟ ହୋଇଛି ଏଇ ଯେଉଁ ରାସ୍ତା ସୃଷ୍ଟି ହୋଇଛି ବିଭିନ୍ନ ଭାବରେ 2 ଜଣ ଲୋକଙ୍କର ମଧ୍ୟ ଜୀବନ ଯାଇଛି ସିଧାସଳଖ ମୁଁ କ୍ୟାମେରାମ୍ୟାନ୍କୁ କହିବି ଇଏ ହେଉଛି ସେ ରାସ୍ତାର ଦୃଶ୍ୟ କିଭଳି ଦେଖିପାରୁଥିବେ ଇଏ ହେଉଛି ଯେଉଁ ଦୀର୍ଘ ଦିନର ଯେଉଁ ରାସ୍ତା ରହିଛି ଯେଉଁ 2011ରୁ ଆରମ୍ଭ ହୋଇଥିଲା ସାଧାରଣ ଲୋକଙ୍କର ଯେଉଁ ଗୋଟିଏ ଦାବି ରହିଛି ଏଇ ଜାଗାରେ ମତାମତରେ ଗୋଟିଏ ବ୍ରିଜ୍ ନିର୍ମାଣ ହେଉ କିନ୍ତୁ
आज पर्यंत ये जगार ब्रिज निर्माण है जहाँ को लोक एठिकार बासिंदा मनरे गोटे असंतोष देखा दे तेज निश्चित भाव में कहीपर बर्तमान ये रास्ता को कौटी ना कौटी ये जो ब्रिज्र निर्माण ये निश्चित भाव में दरकार जहाँकि लोक मान स्थायी समाधान पर तेज ये हूँ देखिपे ये हूँ जो रही धामनगर दक्षिणीवाड़ जो ठार आरंभ कर जो बाड़ीपोल ब्रिज रही बाड़ीपोल ब्रिज्र दृश्य निश्चित भाव में कहीपर ए प्रति आगामी दिन में जो ब्लॉक प्रशासन एथप्रति ध्यान देवा दरकार। भद्रक जिला धामनगर विशेष पलाय अर्गस न्यूज़।